ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଜାଣିଛନ୍ତି ସାହୁ ବାବୁ ନାହାନ୍ତି, ତ ବ୍ଲଗ୍ ସବୁ ତାଙ୍କ ବିଷୟରେ ସବୁ ଯାଉଥିଲା। ତ ଆଜି କ'ଣ ହେଇଛି, ବଡ଼ ପୁଅ ଡିମାଣ୍ଡ କଲା ଯେ ମା ମୋ ପାଇଁ ଟିକିଏ ଚିକେନ୍ ଆଣିଦେ। ବାବା ଥିଲେ ଆଉ ସବୁ ଆଣିଦେଉଥିଲେ, ଆଉ ନାହାନ୍ତି, ମୋ ପାଇଁ ଆଜି ତୁ ଟିକିଏ ଆଣିଦେ। ତ ଏଇଟା ବି ସତ କଥା, ସାହୁ ବାବୁ ଗଲା ପରଠୁ ଘରେ ସେତେକର ଆଉ ଆଇଁଷ ମିଶା ହେଉନି। ମେନ୍ ହେଲା କିଏ ଯାଇକି ବଜାର ଉପରୁ ନେଇକି ଆସିବ, ସେ ବି ବୟସ ହୋଇଗଲାଣି। ଆଉ ହଠାତ୍ ଆଉ ଏମିତି ମାନେ ହଜାର ଥର ବି ତାଙ୍କୁ ଛକ ଉପରକୁ ପଠାଇବାକୁ ଇଚ୍ଛା ହେଉନି। ତ ଯାଇଥିଲେ ପରଦିନ, ଆଉ ସେଠି ନାଇଁ କାଲି ଯାଇଥିଲେ, ମାନେ ଦେବସ୍ନାନ ପୂର୍ଣ୍ଣିମା ଦିନ। ତ ଆମର ହୋସ୍ ନାହିଁ ପୂର୍ଣ୍ଣମୀ ଆଜି ବୋଲି, ଆଉ ଆଇଁଷ କିଛି କଟାକଟି ହେଉନଥିଲା। ଆଉ ଆଜି କ'ଣ ହେଇଛି, ସମସ୍ତେ ଯାଇଛନ୍ତି, ମୋ ପୁଅମାନେ ଆଉ ବୋଉ ସମସ୍ତେ ଯାଇଛନ୍ତି ଚିକେନ୍ ଆଣିବାକୁ। ଆଜି ତ ରବିବାର ଅଛି, ତ ଚିକେନ୍ ନେଇକି ଆସିବେ। ଆସିଲେ ରୋଷେଇବାସ ହେବ, ସେଥିପାଇଁ ଏପଟେ ବସାବସି ସବୁ କଲେଣି, ଭାତ ବସିଲାଣି, କ୍ଷୀର ବସିଛି, ଶାଗ ଭଜା ହେବ, ଡାଲି ହେବ, ଆଉ ତ ଏମିତି। ଆଉ ସାହୁ ବାବୁ ତ କେବେ କ'ଣ ଆସିବେ ଜଣା ନାହିଁ, ଆସିଲେ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି। ଆପଣମାନେ ତ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ଆଉ ଯେତେ ଯାହା ହେଲେ ବି ଏଇଟା ବି ସତ ଗୁଡ୍ ନ୍ୟୁଜ୍ ଆଉ ଯାଇଛନ୍ତି ବୋଲି। ଯାହା ହେଲେ ଗୋଟେ ସ୍ତ୍ରୀ ମାନେ ତା ସ୍ୱାମୀକୁ ନେଇକି ସଦାବେଳେ ସେ ଗର୍ବିତ, ଆଉ ଶାଶୁଘରେ ସ୍ୱାମୀ ବିନା ଯାହା ଲାଗେ ଆପଣମାନେ ନିହାତି ଅନୁଭବ କରିପାରୁଥିବେ। ତ ଏମିତି ଘଟଣା, ଆଉ ଚାଲି ରୋଷେଇବାସ ସବୁ ଆରମ୍ଭ କରିଦେଲେଣି। ଆଉ ସାହୁ ବାବୁ ଗଲା ଦିନଠୁ ନା ଜଲ୍ଦି ଟିକିଏ ରୋଷେଇ ସାରିଦେଉଛି, ସିଏ ଆସିଲେ ସେ ଥିଲେ କ'ଣ ହୁଏ, ଡେରି ଡେରି କରିକି ସବୁ ଆଣନ୍ତି, ରୋଷେଇବାସ ସରିଲା ବେଳକୁ ମୋତେ 12 ବାଜିଯାଏ। ଆଉ ସେ ନାହାନ୍ତି ଯେହେତୁ, ଯାହା ଯେମିତି କରିକି ଆମେ ଖାଇଦେବା କଥା, ଆଉ ତ ଜଲ୍ଦି ଖାଇଦେଉଛୁ, ଜଲ୍ଦି ବି ଶୋଉଛୁ, ଏବେ ଜଲ୍ଦି କାମ ହେଇଯାଉଛି। ଆଉ ଚାଲନ୍ତୁ କେମିତି କ'ଣ କରିବି ଆଜି ଆପଣମାନଙ୍କୁ ଦେଖେଇବି। ପୁଅମାନେ ପଳେଇ ଆସନ୍ତୁ, ଚିକେନ୍ ଧରିକି ଆସିବେ, ତା'ପରେ ଦେଖେଇବି ଆଉ କ'ଣ ଆଣିଛ। ସେମାନେ ଚିକେନ୍ ନେଇକି ଆସିଲେଣି, ଆଉ ୟା ଭିତରେ ଅଦା ରସୁଣ ପିଆଜ ସବୁ ମୋର ଏଠି ଛଡ଼ା ଛଡ଼ି ଚାଲିଛି। କ୍ଷୀର ଏଠି ବସିଥିଲା, ଆଉ ଏପଟେ ଭାତ ବସିଛି, ବାଡ଼ିରୁ ଶାଗ ଯୋଡ଼େ ଆଣିଥିଲି, ଆଜି ଇଚ୍ଛା ହେଲା ସଜନା ଶାଗ ଆଳୁ ଦେଇକି ଭାଜିକି ଖାଇବାକୁ। ତ ଏଇଟା ଆଣିଛି ହାରି, ଏଇଟା କ'ଣ ଚକୋଲେଟ୍, ଆଉ ଚକୋଲେଟ୍ ଆଣିଛି। ଦେଖାଉଛ ଏପଟେ ଡାଲି ବତୁରେଇ ଦେଇଛି, ହର ଡାଲି ଆଜି ହେବ। ଡାଲି ତ ନିହାତି ଦରକାର ହେଉଛି, ପିଲାମାନେ ଯେହେତୁ ଅଛନ୍ତି। ଆଉ ମାଂସ କଷା ହେବ, କଷା ମାଂସ କଷା କଷା ଖାଇବୁ, ସେ ଜେଳି ଫୁଟା ଖାଇବ। ଚାଲି ରୋଷେଇବାସ ଆରମ୍ଭ କରିଦେବା ଆଉ, କଟାକଟି ଆଉ ଛେଚା ଛେଚି ସବୁ ସରିଲା। ଇଣ୍ଡକ୍ସନ୍ରେ ଆଜି ରାନ୍ଧିବି, ଇଣ୍ଡକ୍ସନ୍ରେ ବସେଇ ଦେଇଛି କଡ଼େଇ। ଆଉ ଚାଲନ୍ତୁ ଛେଚା ମସଲା କେମିତି କ'ଣ ହେଉଛି ଦେଖନ୍ତୁ। ଆଉ ଯେତେ ଯାହା କଲେ ବି ଛେଚା ମସଲା ଦେଲେ ସବୁ, ଆପଣମାନେ ଘରେ ଏମିତି ଛେଚା ମସଲା ଦେଇ କରିବେ ବହୁତ ବଢ଼ିଆ ଲାଗିବ। ଆଉ ମେନ୍ ହେଲା ମୋର ଗ୍ରାଇଣ୍ଡର୍ଟା ଖରାପ ହୋଇଯାଇଛି, ଖରାପ ହୋଇଯାଇଛି, ବିଲକୁଲ ବୁଲୁନି, ସେଇଟା ସେମିତି ରଦିଆ ହୋଇକି ପଡ଼ିଛି। ଆଉ ତ ବାଧ୍ୟ ହୋଇକି ଏଥିରେ ଛେଚିକି ମୁଁ ବସେଇବି ଆଉ।
ବୋଉଙ୍କ ଡିମାଣ୍ଡ ଆଜି ଚିକେନଟାକୁ ପୁରା କଷେଇବି କଷେଇକି ଖାଇବା, ସେଥିପାଇଁ ଡାଲି ହେଉଛି ଆଉ ଆଳୁ ପକାଇକି ଚିକେନଟା ପୁରା କଷା ନୁହଁ, ଟିକେ ଚୁକଚୁକିଆ ହେଇକି ରହିବ, ମସଲା ଚାଟି ଚାଟି ଖାଇବେ ସମସ୍ତେ ଆଉ। ଏମିତି ଆଗରୁ ନା ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଲି, ବୋଉ ସଦାବେଳେ ଏମିତି ମସଲା ଛେଚିକି ଚିକେନ କଷନ୍ତି, ମୋତେ ଶିଖାଇ ଦେଇଥିଲେ। କିନ୍ତୁ ତାପରେ ତ ସମୟ ବଦଳୁଛି, ସବୁ ବସିକି ରହିଲେ ଇନଷ୍ଟାଣ୍ଟ ସବୁ ଗ୍ରାଇଣ୍ଡରରେ ହେଲା, ତ ଏମିତି ନହେଲେ ଛେଚା ମସଲା ଦେଇକି ଚିକେନ ବହୁତ ବଢ଼ିଆ ଟେଷ୍ଟି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ମସଲା କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ତେଲ ଛାଡ଼ିଗଲାଣି, ମସଲା ପୁରା କଷି ହେଇକି ରେଡ଼ି। ଆଉ ଆଳୁ ତ ଆମର ଚିକେନରେ ପକାଇବା ନିହାତି ଦରକାର, ଆଳୁ କାଟିକି ରଖିଛି, ଏଠି ଚିକେନ ଘୋଡ଼େଇକି ରଖିଛି, ବିଲେଇ ବୁଲୁଛନ୍ତି ଆମର ଖାଇଦେବେ ବୋଲି। ଆଉ ଟିକେ ଖାଲି କଷି ହେଇଗଲା ପରେ ମୁଁ ମାଂସଟା ପକାଇବି ଆଉ। ଏପଟେ ପିଲାମାନେ ପାଠ ପଢ଼ୁଛନ୍ତି, ବୋଉଙ୍କୁ ଦେଇଥିଲି ଶାଗ ଧୋଇବାକୁ, ଯେ ସେ ଶାଗ ଏପଟେ ବାଛି ଦେଉଛନ୍ତି। ପିୟୁଷ ଏଡ଼ା, ଏପଟେ ବଡ଼ ପୁଅ ବସିକି ପାଠ ପଢ଼ୁଛି ଆଉ, ଟିଉସନ୍ ଟ୍ୟାକ୍ସ ଟିକେ ବାକି ଥିଲା, ସେ ତାର କରିଦେଉଛି। ଆଉ କାଲିଠୁ ତ ପିଲାମାନଙ୍କର ସ୍କୁଲ ଖୋଲିଯିବ, ଆମର ଏପଟେ ଛୁଟି ଥିଲା ଆଜି ଯାଏଁ, ଖରା ହେଉଥିଲା ବୋଲି, ଆଉ କାଲିଠୁ ସ୍କୁଲ ଖୋଲିଯିବ। ଆଉ ପିଲା ଗଲା ପରେ ପୁରା ଘର ଫାଙ୍କା, ଆଉ କିଛି ଭଲ ଲାଗିବନି। ଏକରେ ତ ଶାହବାବୁ ପଳାଇଲେ, ତାପରେ ପିଲାମାନେ ବି ସ୍କୁଲକୁ ଯିବେ, 10:30-11:30 ଭିତରେ ଛୁଟି ହେବ ବୋଲି ଆଉ ନୋଟିସ୍ ଦେଇଛନ୍ତି, ଲାଇଟ୍ ବି କଟିଗଲା ଏମିତି। ଆଉ ତ ଦେଖାଯାଉ କେଉଁଦିନ ଆସୁଛନ୍ତି ଶାହବାବୁ, କେଉଁଦିନ ତାଙ୍କ ଦେଖା ମିଳିବ। ଆଉ ସେପଟେ ଧୁଆଧୋଇ କରିଦେଲେଣି, ଚାଲି ଏବେ ଶାଗ ଭାଜିଦେବି, ଡାଲି ବି ସିଝିଗଲାଣି, ଆଉ ମାଂସଟା ତ ପଡ଼ିବ, ସାଙ୍ଗେ ସାଙ୍ଗେ କଷା ହେବ, ଆଉ ଝୋଳ ଫୋଳ ତ ହେବନି। ଆଉ ଚାଲନ୍ତୁ ଧୀରେ ଧୀରେ ସବୁ କରିବି, ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ଲାଇନ୍ କଟିଗଲା ଯେ ଇଣ୍ଡକ୍ସନରୁ ପୁଣି ଗ୍ୟାସ୍କୁ ଆଣିବାକୁ ପଡ଼ିଲା, ଆଉ ମାଂସ ତାକୁ ଧୁଆଧୋଇ କରି ରଖିଦେଇଥିଲି, ଆଜି ବହୁତ ବଢ଼ିଆ ପିସ୍ ଦେଇଛନ୍ତି। ଆଉ ଯିଏ ମାଂସ ଦେଇଛନ୍ତି ସିଏ ଆମର ଚିହ୍ନା, ତ ଭଲ ପିସ୍ ଦେଇଦେଉଛନ୍ତି। ବୋଉ ଯାଇଥିଲେ ଆଣିବା ଉଚିତ, ଶାହୁ ବାବୁଙ୍କ କଥା ବି ପଚାରୁଥିଲେ, ବୁଝୁଥିଲେ। ଆଉ ଯେହେତୁ ଏତେ ଦିନ ହେଲା ରହିଯାଇଥିଲେ ଗାଁରେ, ସମସ୍ତେ ଅବିକା ପଚାରୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶିଲେ ନା, ସମସ୍ତେ ଅବିକା ମିସ୍ କରୁଛନ୍ତି। ଏଠି ବସାଇଦେଲି, ଚାଲି ସାରିଦେବା। ଲେଗ୍ ପିସ୍ ପୁରା କାଟିକି ଦେଇଛନ୍ତି ଯେ, ଭଲ କଣ୍ଟା କଣ୍ଟା ପିସ୍ ଅଛି, ପିଲାମାନେ ଖାଇବାକୁ ବାପା ବି ଖାଇବାକୁ ହେବ, ସେ ମାଂସ ପିସ୍ ଖାଇପାରନ୍ତି, ସେ କଣ୍ଟାରେ ଯଦି ଯେଉଁ କଅଁଳିଆ ପିସ୍ ଥିବ ଟିକେ ଖାଆନ୍ତି। ଆଉ ସେପଟେ ପୁଅମାନେ ଦେଖନ୍ତୁ ବାଳୁଙ୍ଗା ହେଲେଣି, ବୋଉଙ୍କ ପାଖରେ ଶୁଣୁଥିବ, ତ ଏମିତି କରୁଛନ୍ତି ଆଉ। ଚାଲି ଜଲ୍ଦି ରୋଷେଇ ସାରିଦିଏ, ପୁଣି ଲାଇନ୍ ପଳାଇ ଆସିଲାଣି, ପୁଣି ଚାଲିକି ଇଣ୍ଡକ୍ସନ୍ ନେଇଯିବି। ତା ଭିତରେ ସଜନା ଶାଗ ବି ଭାଜି ସାରିଲେଣି, ଆଳୁ ଦେଇକି ଦେଖନ୍ତୁ ଭାଜିଛି, ବହୁତ ଦିନ ପରେ ଆଶାଟା ପୂରଣ ହେଲା। ଆଉ ମଝିରେ ତ ବାହାରିଥିଲି କିନ୍ତୁ କରିପାରିନଥିଲି, ଆପଣମାନେ ଦେଖିଥିଲେ। ଆଉ ତା ସହିତ ହରଡ଼ ଡାଲି, ତ ଏଇ ଯେଉଁଗୁଡ଼ାକ କମ୍ପ୍ଲିଟ୍ କରିଦେଇଛି। ଭାତ ପାଣି ବି ଫୁଟିକି ଅଛି, ଦେଖନ୍ତୁ ବାମ୍ପ ବାହାରିଛି, ତ ଖାଲି ଚାଉଳ ପଡ଼ିବ। ଏଠି ଆମର ଚିକେନଟା ବସିଛି, ଆଉ ଅଳ୍ପ ସମୟ ବସିବ ଆଉ, ହେଇଗଲାଣି ପାଣି ଯେଉଁ ବାହାରୁଛି, ପାଣିଟା ଶୁଖିଗଲା ପରେ କମ୍ପ୍ଲିଟ୍ ହେଇଯିବ ଆଉ। ତ
ଆଜି କଷା ହେବ, ବିଲକୁଲ ବି ଡ୍ରାଏ ହେବ, ଅଳ୍ପ ଟିକେ ଟିକେ ଝୁକଝୁକିଆ ରହିବ ଆଉ, ପୁରା ଡ୍ରାଏ ନୁହଁ। ହେଇଗଲା ପରେ ଆମର ରୋଷେଇ ଶେଷ, ଖାଲି ଭାତ ବସିବ, ଭାତରେ ସେତେର ହଉଥିବ ବସିକି ଆଉ। ଫାଇନାଲି ଆମ ଚିକେନ୍ କଷା ପୁରା ରେଡ଼ି, ଆଉ ଦେଖନ୍ତୁ ଶୁଖା ଶୁଖା କରିଛି ଆଜି। ବୋନା ହେଇ କରିଥିଲେ କହିଲେ ଝୋଳ ଫୋଳ କରିବୁନି, ତ ଶୁଖା ଶୁଖା କରିଦେଇଛି। ଡାଲି ହେଇଛି, ଶାଗ ହେଇଛି, ତ ସେଥିପାଇଁ ଶୁଖା ଶୁଖା ହେଇଛି। ଆଉ ବଢ଼ିଆ ବାସ୍ନା ବି ଆସୁଛି, ଏମିତି ଛେଚା ମସଲାରେ ଗଲେ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ବଢ଼ିଆ ଲାଗେ। ତ ରେଡ଼ି ଆଉ, ତା ସହିତ ଏପଟେ ଦେଖେଇଥିଲି ଶାଗ ଭଜା ଆଉ ଡାଲି, ସେପଟେ ରେଡ଼ି। ଆଉ ଭାତ ବସିଲା ବେଳକୁ କ'ଣ ହେଇଛି, ଲାଇନ୍ କଟିଗଲା, ତ ଲାଇନ୍ଟା ଖାଲି ଯାଉଛି ଯାଉଛି, ଲାଇନ୍ ଆସିଲା ପରେ ଯାଇକି ଭାତ ବସିବ। ଏଠି ଚାଉଳ ଥୋଇଛି, ଚାଉଳ ପଡ଼ିବ। ହଁ କଣଟେ ଚାଲିଛି, ତୁ ଚୁଇଁଟା ସେ ବାଦ କଲାଣି, ତାର ତିନିଟା ମୋର ଦୁଇଟା, ଖାଇଦିଅ ଖାଇଦିଅ ଖାଇଦେଲେ ଆଉ ଗୋଳେଇଦେବି ଗୋଳେଇଦେବି, ଚିକେନ୍ ଟିକେ ଚାଖିଦେବ କେମିତି ଲାଗୁଛି, ଭଲ। ଇଏ ଗୋଟେ ପିଲା ଆଜି ଚିକେନ୍ ଚୋରି କରିକି ଖାଇଛି ଦେଖିଆ, ଖଡ଼ଖଡ଼ କରିଛି, ଆମେ ସମସ୍ତେ ଘର ଭିତରେ ଇଏ ଲୁଚେଇକି ନେଇକି ଖାଇଛି। ହଁ ବଡ଼ ବିଲେଇ ଖାଇଛି, ଚିକେନ ବଡ଼ ବିଲେଇ ଖାଇଛି। ହଉ ଖା ଖା, ହଁ ମ ଖାଉ ଖା।